ଉନ୍ନତ ଟେଲିସେବା ପାଇଁ ପଞ୍ଚମ ପିଢ଼ିର ବୈଷୟିକ କୌଶଳ ଆପଣାଇବାକୁ ଯାଉଛି ଭାରତ। ଏଥିପାଇଁ ହୋଇଛି 5G ସ୍ପେକ୍ଟ୍ରମ ନିଲାମୀ। ନୂଆକରି ଟେଲିକମ୍ କ୍ଷେତ୍ରରେ ପ୍ରବେଶ କରିଛି ଆଦାନୀ ଗ୍ରୁପ। ଆଦାନୀ ଗ୍ରୁପ୍ର ଟେଲିକମ୍ କମ୍ପାନୀ ଆଦାନୀ ଡାଟା ଏବେ 5G ସେବା ଯୋଗାଇବ। ଲୋକଙ୍କୁ ଅଫର୍ କରିବ 5G B2B ସେବା। ଆଦାନୀ ଡାଟା ନେଟୱାର୍କ ଲିମିଟେଡ୍ ADNL ଆଦାନୀ ଗ୍ରୁପ୍ର ଡିଜିଟାଲ୍ କନେକ୍ଟିଭିଟି ସଲ୍ୟୁସନ୍ ସଂସ୍ଥା 26 GHz ମିଲିମିଟର ତରଙ୍ଗ ବ୍ୟାଣ୍ଡର 400 MHz ସ୍ପେକ୍ଟ୍ରମ୍ ବ୍ୟବହାର କରିବାର ଅଧିକାର ହାସଲ କରିଛି। ଭାରତର ଟେଲି ଯୋଗାଯୋଗ ବିଭାଗ ଦ୍ୱାରା ପରିଚାଳିତ ପ୍ରଥମ 5G ସ୍ପେକ୍ଟ୍ରମ୍ ନିଲାମୀରେ ADNL ଏହି ସ୍ପେକ୍ଟ୍ରମ୍କୁ 20 ବର୍ଷ ପାଇଁ କାର୍ଯ୍ୟକାରୀ କରିବ। ନୂତନ ଭାବେ ପ୍ରାପ୍ତ 5G ସ୍ପେକ୍ଟ୍ରମ୍ ଏକ ୟୁନିଫାଏଡ୍ ଡିଜିଟାଲ୍ ପ୍ଲାଟଫର୍ମ ସୃଷ୍ଟି କରିବାରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି, ଯାହା ଆଦାନୀ ଗ୍ରୁପ୍ର ଡିଜିଟାଇଜେସନ୍ର ମୂଳ ଭିତ୍ତିଭୂମି। ପ୍ରାଥମିକ ଶିଳ୍ପ ଏବଂ B2C ବ୍ୟବସାୟ ପୋର୍ଟଫୋଲିଓର ଗତି ଏବଂ କାର୍ଯ୍ୟକୁ ତ୍ୱରାନ୍ୱିତ କରିବ। 400 MHz ସ୍ପେକ୍ଟ୍ରମ୍ ହାସଲ କରିବା ହେଉଛି ଏହାର ଡିଜିଟାଲ୍ ଭିତ୍ତିଭୂମି ପୋର୍ଟଫୋଲିଓକୁ ଏକୀକରଣ କରିବାରେ ପ୍ରଥମ ପଦକ୍ଷେପ, ଯେଉଁଥିରେ ଡାଟା ସେଣ୍ଟର, ଟେରେଷ୍ଟେରିଆଲ୍ ଫାଇବର, ସବ୍ମେରାଇନ୍ କେବୁଲ୍, ଇଣ୍ଡଷ୍ଟ୍ରିଆଲ୍ କ୍ଲାଉଡ୍, AI ଇନୋଭେସନ୍ ଲ୍ୟାବ୍, ସାଇବର ସିକ୍ୟୁରିଟି ଏବଂ ସୁପର ଆପ୍ ଅନ୍ତର୍ଭୁକ୍ତ। ଏହି ପ୍ରଥମ 5G ମଲ୍ଟି ବ୍ୟାଣ୍ଡ ମଲ୍ଟି ରାଉଣ୍ଡ ମଲ୍ଟିପ୍ଲେୟାର ସ୍ପେକ୍ଟ୍ରମ୍ ନିଲାମର ସ୍ୱଚ୍ଛ ଏବଂ ଦକ୍ଷ ପ୍ରକ୍ରିୟାକୁ ଆମେ ପ୍ରଶଂସା କରିବା ଆବଶ୍ୟକ। ଆତ୍ମନିର୍ଭର ଭାରତ ଅଭିଯାନରେ ଡିଜିଟାଲ୍ କନେକ୍ଟିଭିଟିର ଗୁରୁତ୍ୱ ଅଧିକ ରହିଛି। 5G ଆମ ଦେଶର ଯୋଗାଯୋଗ ଆବଶ୍ୟକତାକୁ ସମାଧାନ କରିବା ସହ ଭବିଷ୍ୟତ ପାଇଁ ଆବଶ୍ୟକ କରୁଥିବା IT ଭିତ୍ତିଭୂମି ପ୍ରସ୍ତୁତ କରିବାରେ ଆମକୁ ସାହାଯ୍ୟ କରିବ ବୋଲି ଆଦାନୀ ଗ୍ରୁପ୍ର ଚେୟାରମ୍ୟାନ୍ ଶ୍ରୀ ଗୌତମ ଆଦାନୀ ପ୍ରତିକ୍ରିୟାରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।